କେହି କହେ ଭଗବାନ ମନ୍ଦିରରେ ରହନ୍ତି, କିନ୍ତୁ କାଳିଆ ଠାକୁର ଭକ୍ତଙ୍କର ହୃଦୟରେ ବସନ୍ତି। ପୁରୀ ଧାମରୁ ଦୂରରେ ଗୋଟେ ଛୋଟ ଗାଁ, ସେଠି ରହୁଥିଲା ଗୋଟେ ଗରିବ ପୁଅ ମାଧବ। ନା ଧନ, ନା ଘର, ନା ଭଲ ପୋଷାକ, କିନ୍ତୁ ତା ହୃଦୟରେ ଭରିଥିଲା କାଳିଆ ଠାକୁରଙ୍କ ପ୍ରତି ପ୍ରେମ। ପ୍ରତିଦିନ ସକାଳେ ମାଧବ କାଳିଆଙ୍କ ନାମ ନେଇ କହୁଥିଲା, କାଳିଆ, ଆଜି ମୋ ପାଖରେ ତୋ ପାଇଁ ଭୋଗ ନାହିଁ, କେବଳ ମୋ ଭୋଗ ଆଉ ମୋ ଭକ୍ତି ଅଛି। ଗାଁ ଲୋକେ ହସୁଥିଲେ ଆଉ କହୁଥିଲେ, ଏମିତି ଭକ୍ତିରେ ଭଗବାନ ମିଳେ କି? ଗୋଟିଏ ରାତି ଭୋକରେ ଦୁର୍ବଳ ହୋଇ ମାଧବ ଶୋଇପଡ଼ିଥିଲା। ଆଉ ସ୍ୱପ୍ନରେ ଦେଖିଲା ବଡ଼ ବଡ଼ ଆଖି, କଳା ମୁହଁ, ମୁହଁରେ ମିଠା ହସ। ସେ ଆଉ କେହି ନୁହନ୍ତି, ଆମ କାଳିଆ ଠାକୁର। କାଳିଆ କହିଲେ, ମାଧବ, ତୁ ମୋତେ ଭୋଗ ଦେଲୁ ନାହିଁ, କିନ୍ତୁ ଭୋକରେ ମଧ୍ୟ ମୋତେ ଭଲ ପାଇଲୁ। ସେଇ ଭକ୍ତି ମୋ ପାଇଁ ମହାପ୍ରସାଦ। ସକାଳେ ମାଧବ ଉଠି ଦେଖିଲା, ଯେଉଁଠି କିଛି ନଥିଲା ସେଠି ଚାଉଳ, ତରକାରୀ, ଭୋଗ ସବୁ ଥିଲା। ମାଧବ ହସିକି କହିଲା, କାଳିଆ ଆସିଥିଲେ, ଖାଇବା ଦେଇ ମୋତେ ଯାଇଛନ୍ତି। ସେଦିନଠାରୁ ଗାଁ ଲୋକେ ବୁଝିଲେ, କାଳିଆ ଠାକୁର ମନ୍ଦିରରେ ନୁହେଁ, ସତ୍ୟ ଭକ୍ତର ହୃଦୟରେ ରୁହନ୍ତି। ଜୟ ଜଗନ୍ନାଥ। ଭକ୍ତିରେ ଶକ୍ତି ଅଛି, ସର୍ତ୍ତରେ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।